ନଦୀ ଗର୍ଭରେ ପୁରାତନ ମନ୍ଦିର, ମିଳିଲା ଭଗ୍ନାବଶେଷ, ବଡ଼ ବଡ଼ ଶିଳାଖଣ୍ଡ ଠାବ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଶୁକଦେଲ ନଦୀ ଗର୍ଭରୁ ମିଳିଲା ଶୈବ ମନ୍ଦିର। ଗୋପାଳପୁର ଛେଲ ବାହାଲ ସୀମାନ୍ତ ନଦୀ ଗର୍ଭରୁ ଉଦ୍ଧାର ହୋଇଛି ପୁରାତନ ମନ୍ଦିର। ନଦୀର ଦକ୍ଷିଣ ପାର୍ଶ୍ୱ ବାଲିକୁଦରୁ ବିରଳ ପ୍ରସ୍ତର ଖଣ୍ଡ ରହିଥିବା ଦେଖିବାକୁ ମିଳିଛି। ପ୍ରାରମ୍ଭିକ ଆକଳନରୁ ଅଷ୍ଟମ ଶତାବ୍ଦୀର ଶିଳାଖଣ୍ଡ କୌଣସି ଶୈବପୀଠ ମନ୍ଦିରର ବୋଲି ଅନୁମାନ କରାଯାଉଛି। ତେବେ ପ୍ରତ୍ନତତ୍ତ୍ୱ ବିଭାଗ ସର୍ବେକ୍ଷଣ କଲେ ପୁରା ଘଟଣା ସାମ୍ନାକୁ ଆସିବ ବୋଲି ଦାବି କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। या विभिन्न प्रकार नुआ पथर में बाहरी जेनटा कि आम नहीं देखी थे जेनटा कि आम अष्टादश शताब्दी पथर गुड़ाक जना पड़े से पूरा विभिन्न पथर बाहरी प्रचार हबार आम देखी आजा पा जो सत्यन रही मझे पाँच जो सुखीगला से पथर टिके टिके दिशा अनेक पे लोग आसिक पाखापाखर लोक मैंने गोपालपुर से ପିଲାଟେ ଛେଲ ବେହାଲର ପିଲାଟେ ରାକ୍ସି ମେଡ଼ାଙ୍କ ଟେଭା ଡୁମରି ପିଲାମାନେ ଆସିକରି ସେ ପଥର ଯେତେବେଳେ ଦେଖିଲୁ ଆଟି କାଢ଼ିଲୁ ବୋଲିକି ଆଜ୍ଞା ଆଠ ଦଶ ପନ୍ଦର ପଚାଶ ଖଣ୍ଡ ବାହାରିଗଲାନ ବାକି ସେଥିରେ ଆର୍ କାଣା ହେବା କାଣା ଯେ ଆଜ୍ଞା ଆମେ କିଛି ଜାଣିପାରବାରନି। ବାହା ଯେନ୍ତା ଆଜ୍ଞା ଶୁଖିଗଲା ସୁକ୍ତନ ନଈର ତାପରେ ଟିକେ ଗିଜିଗଲା ଆଜ୍ଞା ଆଉ ଗୋଟେ ଦିଶି ପଡ଼ିଲା ପଥରଟି ସେଥିରୁ ଆଉ ଗୋଟେ ଦେଖିଲୁ ତା ଗୋଟେ ଖତା ପଥର ଦିଶିଗଲା ସେନ୍ତା କରି ଇଚିରି ଇଚିରି ଆଜ୍ଞା ଏହା ଦେଖା ବି ବହୁତ ପଥର ଇଚିରି ଯାଇଛି। କିଛିଦିନ ତଳେ ଏଠାରେ ଥିବା ବାଲି ମୁହାଣରୁ ଜେସିବି ଯୋଗେ ବାଲି କଢ଼ାଯାଉଥିଲା। ଏହି ସମୟରେ ହଠାତ୍ ବଡ଼ ବଡ଼ ପଥର ଖଣ୍ଡ ବାହାରିଥିଲା। ପ୍ରାୟ 2-3 ଫୁଟ ଉଚ୍ଚର ପଥର ସବୁ ବାହାରକୁ ଦେଖାଯାଇଥିଲା। ଅନେକ ଲୋକ ଉକ୍ତ ପୁରାତନ କାରୁକାର୍ଯ୍ୟ ପଥରକୁ ବାଲି ଭିତରୁ କାଢ଼ି ବାହାରେ ରଖିଛନ୍ତି। ହଁ, ନଦୀ ମଝାମୁଝି ବାହାରିଛି, କେବେ ମନ୍ଦିର ଥିଲା କାଣା ହେଲା ଇ ଜିନିଷଟା ମାନେ ନି ବାହାରେ ଦୁନିଆ ନେ ବେଲେ ଇଟା ମକଲା ପଥର ଥି ଯେନ୍ ବିଶ୍ୱକର୍ମା ଗଢ଼େଇ ହେସି ସେ ପଥର ମାନେ ବାହାରିଛେ ବୋଲିକରି ଆମେ କବା ଫୁତେଇ ଦେଖି। ନଦୀ ଗର୍ଭରୁ ମିଳିଥିବା ଦୀର୍ଘ ବର୍ଷର ଏହି ମନ୍ଦିରକୁ ଦେଖିବାକୁ ଭିଡ଼ ଜମୁଥିବା ବେଳେ ପ୍ରତ୍ନତତ୍ତ୍ୱ ବିଭାଗ ଏହାର ଅନୁଧ୍ୟାନ କଲେ ଅନେକ ପୁରାତନ ଐତିହ୍ୟ ସାମ୍ନାକୁ ଆସିବ। ବଲାଙ୍ଗୀର ଜିଲ୍ଲାରୁ ତରୁଣ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।